ଦାସିଆ ଅଜାଙ୍କ ପାଠାଗାର। ଦାସିଆ ଅଜା ଓରଫ ଦାଶରଥି ପଟ୍ଟନାୟକ 1907 ମସିହା ଜୁଲାଇ 12 ତାରିଖରେ ନୟାଗଡ଼ ଜିଲ୍ଲା ରାୟପୁର ଗ୍ରାମରେ ବାଞ୍ଛାନିଧି ପଟ୍ଟନାୟକ ଓ ପାର୍ବତୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର କର୍ମଭୂମି ଥିଲା ରାୟପୁର ନିକଟସ୍ଥ ଉଦୟପୁର ଗ୍ରାମ। ଆମ ଓଡ଼ିଶାରେ ଆମର ଅତି ନିକଟରେ ଏପରି ଗୋଟିଏ ଅନୁଷ୍ଠାନ ରହିଛି, ଯାହା କେବଳ ଜଣେ ବ୍ୟକ୍ତିଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇ ଦେଶ ଓ ବିଦେଶରେ ଏକ ବିସ୍ମୟର ବିଷୟ ପାଲଟିଛି। କଥାରେ କହନ୍ତି, ମଣିଷ ଚାହିଁଲେ କ'ଣ ନ କରିପାରେ, ତାହା ଏହି ଜ୍ୱଳନ୍ତ ଉଦାହରଣ ହେଉଛି ଦାଶରଥି ପଟ୍ଟନାୟକ ପାଠାଗାର ଓ ସଂଗ୍ରହାଳୟ, ଯାହାକୁ ଆଦରରେ ଦାସିଆ ଅଜାଙ୍କ ପାଠାଗାର କୁହାଯାଉଛି। ଏହି ଅନବନ୍ୟ ଓ ଅଦ୍ଭୁତପୂର୍ଣ୍ଣ ପାଠାଗାର ଓ ସଂଗ୍ରହାଳୟଟି ଆଜି ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବ ପାଲଟିଛି। ଏହି ଅନୁଷ୍ଠାନଟି ପାଇଁ ଓଡ଼ିଆ ପ୍ରଦେଶର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ ଓ ଦଶପଲ୍ଲା ମଧ୍ୟରେ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଧାରରେ ଅବସ୍ଥିତ ନୂଆଗାଁଠାରୁ 4 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼ିଥାଏ ଉଦୟପୁର ଗ୍ରାମ। ପ୍ରକୃତିର ଶାନ୍ତ ଓ କମଳୀନ ପରିବେଶ ମଧ୍ୟରେ ରହିଥିବା ଏହି ଛୋଟ ଗାଁଟି ଆଜି ସମଗ୍ର ଓଡ଼ିଆ ଜାତିର ଭାଷା, କଳା, ସଂସ୍କୃତି ଓ ସାହିତ୍ୟ ପାଇଁ ବାର୍ତ୍ତାବହ। ପ୍ରତିଦିନ ଏହି ଅନୁଷ୍ଠାନକୁ ପରିଦର୍ଶନ କରିବା ପାଇଁ ପାଠକ, ସାହିତ୍ୟପ୍ରେମୀ, ଗବେଷକ ଓ ସଂସ୍କୃତି କଳାପ୍ରେମୀ ଏବଂ ପର୍ଯ୍ୟଟକ ଏଠାକୁ ଆସନ୍ତି। କେବଳ ଜଣେ ମାତ୍ର ବ୍ୟକ୍ତିଙ୍କ ସାମାନ୍ୟ ପ୍ରଚେଷ୍ଟାରୁ ଆରମ୍ଭ ହୋଇ ତାଙ୍କର ଦୃଢ଼ ମନୋବଳ, ଅକୁଣ୍ଠ ଆଗ୍ରହ, ଜାତି ପ୍ରେମରୁ ଗଢ଼ି ଉଠିଥିବା ଏହି ଅନୁଷ୍ଠାନକୁ ଦେଖି ସମଗ୍ରେ ଉତ୍ସାହ ପ୍ରକଟ କରନ୍ତି। ଦାସିଆ ଅଜାଙ୍କୁ ଶତ ଶତ ପ୍ରଣାମ କରି ଜୀବନରେ କିଛି ଭଲ କାମ କରି ଦେଇଥିବା ପାଇଁ ପ୍ରେରଣା ଦେଇ ଫେରିଯାଆନ୍ତି। ଦାସିଆ ଅଜାଙ୍କର ନିଜ ଦୁଇ ହାତ ଉପରେ ଥିଲା ଅଗାଧ ଭରସା। ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳତା ଥିଲା ତାଙ୍କର ସହଜାତ ଗୁଣ। ସେ ବହି, ପତ୍ରପତ୍ରିକା, ଖବରକାଗଜ, ପୁରାତନ ପୁସ୍ତକ ପୋଥି, ତାଳପତ୍ର ପୋଥିଠାରୁ ଚିତ୍ରପୋଥି ଆଦି ଓ ଅତ୍ୟନ୍ତ ବିରଳ ପଦାର୍ଥମାନ ବଦାନ୍ୟ ବ୍ୟକ୍ତିଙ୍କଠାରୁ ସଂଗ୍ରହ କରି ଆଣୁଥିଲେ। ଅନୁଷ୍ଠାନ ପାଇଁ ସହଯୋଗ ଅର୍ଥ ଏପରିକି 10 ପଇସାଟିଏ କିଏ ଦେଲେ ସେ ତାଙ୍କୁ କୃତଜ୍ଞତା ସହ ଗ୍ରହଣ କରୁଥିଲେ। ଏଣୁ ତାଙ୍କର ଅନ୍ୟ ଗୋଟି ନାମ 10 ପଇସାର ରଜା ଲୋକ ମୁଖରେ ପ୍ରଚଳିତ ଥିଲା। କୁହାଯାଏ, ବିନ୍ଦୁ ବିନ୍ଦୁରେ ସାଗର। ଏହି କଥାକୁ ସତ୍ୟରେ ପରିଣତ କରି ଆଜି ଓଡ଼ିଆ ଉଦୟପୁର ଗ୍ରାମରେ ସର୍ବଜ୍ଞ ମୁଣ୍ଡ ଟେକି ଠିଆ ହୋଇଛି ଦାଶରଥି ପଟ୍ଟନାୟକ ପାଠାଗାର। କେଉଁଠାରେ ରହିଛି ପୃଥିବୀର ବିଭିନ୍ନ ଭାଷାର 1,50,000ରୁ ଊର୍ଦ୍ଧ୍ୱ ପୁରାତନ ଓ ଆଧୁନିକ ପୁସ୍ତକ ଏବଂ ଶ୍ରୀ ଅରବିନ୍ଦ ସଂଗ୍ରହାଳୟରେ ରହିଛି 87ଟି ବିଭାଗରେ ଦେଶ ବିଦେଶର ପତ୍ରପତ୍ରିକା ଓ ଶତାଧିକ ତାଳପତ୍ର ପୋଥି ଓ ଚିତ୍ରପୋଥି ତଥା ଦେଶ ବିଦେଶକୁ ସଂଗୃହୀତ ପୁରାତନ ଓ ବିରଳ ବିଭିନ୍ନ ପଦାର୍ଥମାନ। ଓଡ଼ିଶାର ଏହି ବାଣୀତୀର୍ଥ ଦାସିଆ ଅଜାଙ୍କ ପାଠାଗାର ଓ ସଂଗ୍ରହାଳୟ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଜାତୀୟ ସ୍ୱରକୀ ଓ ଗୌରବ ବାର୍ତ୍ତାବହ ଅଟେ।